सुंदर जगह गोटे जीवार अच्छी तो वीडियो को कंटिन्यू करो। मुझे तो बहुत जीव ତମ ଶାଢ଼ୀ हाय पापा এটা মতো চিকি গিফট করছি কেমতি হয়েছে দেখো তোমরা পছি কি बटरफ्लाई হ্যাঁ এটা মতো চিকি গিফট করছি बाय बाय ए पियू दीदी हेलो एबे मु देखा गेली सुंदर काई कि ना मु कर देली मेकअप आउ एपटे भी की पुडी की तुम की मेकअप लो करके पापा देखा नहीं बनी अरे जदि आपण जानिबा को चाहुछंदी वीडियो देखंतु कंटिन्यू लास्ट पर्यंत देखंतु जानि पाइबे आमे आज अछु सागर मत फोन करनी कह नहीं फोन करी मुझे छोड़ के जा रही हो ना लो तो चम्मा जे वो देखो केमिति होचंदी से संग आमे संग कोन जो कोन माने थोड़ा जो सिनेले सासु मत फोन करे मना कल तू हां सासु जाचंदी सासु इधर हम दोनों मेरी बहन चलो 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 तेरा बिगड़ा तो क्यों नहीं हुआ ओ गाइस तो कोई नहीं गया कि कुछ लोग नहीं बोल रहे कितने खुशी ना प्यू दीदी से ତମ ଷ୍ଟାଫ୍ ଯେତକ ଅଛି ସବୁ କିଣି पिबुद्धि पर इमोशनल है कहीं ना सेवा में तब सबसे गाली Kacang munggut. Hei, era kacang munggut. Kacang munggut. सागर Kalau diri tu. आओ कौन था कर Screen recording kan. Thank you. तब एक्टिंग केमती लागुची तब एक्टिंग केमती Tahu kau di YouTube orang pakai begini channel ni. Tahu lah. Itu kan itu finish itu sampai itu. Tahu dia itu. Soalnya kau cara kau sampai. Tahu dia akhirnya mau deh. Kalau begitu. Tahu tahu. एबे कयासन को घर तो बुलाबुली सरी गला एबे हमें कुआडे बाहर जो अधिया दिया गल ना तू नहीं कहलु अधिया नहीं कहलु या पर काली भी मु 10 कर दी काली नींबू पत्र लगे थे बेटी
ଏବେ ଆମେ ବର୍ଷା ପାଙ୍କ ଘରକୁ ଯିବୁ ସେଠି ମା ଆମ ପାଇଁ କେତେ କ'ଣ ବନେଇକି ରଖିଛନ୍ତି ପେଟରେ ଜାଗା ନାହିଁ ହେଲେ ନିଜେ ପୁରା ଘରେ ପୁରା କରିକି ରଖିଛି ତମ ପାଇଁ ଏମାନେ ଦଶ ଖଟିକି ଆସିଲେ ନା ପୁରା ଦେଶୀ ଖାଦ୍ୟ ଦେଶୀ ଖାଦ୍ୟ ମା ପୁରା କାଲିଠୁ ସେ ଛାନିଆ କଲେ ଫୋନ୍ କରିକି ଚିକି ଆସିବ ନା ଚିକି ଆସିବ ଯିବିନି ସେ ପୁରା ରାଗି ଗଲା ପୁରା କେବେ ଆସିବିନି ମାନେ ସେ ପୁରା ପ୍ରିପେୟାର ଥିଲା ନା ଆସିବା ପାଇଁ ମୁଁ କହିଲି ଆମ ସୁଟିଂ ଆମର ଅଫ୍ ହଉଛି ଆମର ଅଫ୍ ହଉନି ଆଉ ଆମେ ଯାଇପାରିବୁନି ନ ଆସନ୍ତୁ ଆଉ କେବେ ଆସିବୁନି ବାପା ଟ୍ରେନଟା ଗୋଡ଼ ତଳେ ଲାଗିବନି ଆଉ ମୋ ମାର ଗୋଡ଼ କେମିତି ତଳେ ଲାଗିବନି ସେଟା ଦେଖିବା ଆଗକୁ କେମିତି ଗୋଡ଼ ତଳେ ଲାଗିବନି ତା ଗୋଡ଼ ସର୍ଟ ନବ छुट्टी नहीं ମୁଁ ଯିବି ଆମ ଗାଁରେ ଯୋଉ ଲକ୍ଷ୍ମୀ ପୂଜା ହୁଏ ମାନେ ଆସିବେ ହାତ ଯୋଡ଼ି ପକେଇବେ ଅଧା ଲୋକ आलू प्रेस के सुंदर लेक्चर नहीं सदाना मेडिसिन देते लेक्चर କରିଛି ଚିକି ମୋ ମା କରିଛି ବର୍ଷା ଦେଇ ଘରେ କରିଛି ଆପା ଆପା ଟିକେ ବର୍ଷା ଦେଇ ଟିକେ डॉक्टर हो गल ପେଟରେ ଜାଗା ହଉନି ତୁ ମାନେ ଟିକେ ଶୋଷ ହଉଛି ନା ପାଣି ଈଶ୍ୱର ଟିକେ ଥଣ୍ଡା ପାଣି ଗରମ ପାଣି ଥଣ୍ଡା ପାଣି ଦେଇଛୁ ଫ୍ରିଜ୍ ପାଣି ନା ମୁଁ ପିଇବି डॉक्टर आइतला ଆମେ କରିକି ଆସିଛୁ କରିବା ସେ ତମେ ଦେଖିବ କହିଲେ ଘରକୁ ଯିବ ନା ସେଇଠିକି ଯିବ ମୁଁ କହିଲେ ଘରକୁ ଯିବ ନା ଘରକୁ ଯିବ ଆମେ ଆଉ ଆଜି ଟିଭିରେ ଦେଖିବୁ ନା ଟିଭିରେ ଦେଖିବ ମୋର ଦିଟା ଝିଅ ବି ମା ଆକ୍ଟିଂ କରନ୍ତି ଦିଟା ଯାକ ଝିଅ ବି ଆକ୍ଟିଂ କରନ୍ତି ରାନୀ ହେଇଥିଲା ରାନୀ ସିରିଏଲରେ ଛୋଟ ରାନୀ ବଡ଼ ରାନୀ ସେ ଦି ଜଣ ଯାକ ମୋ ଝିଅ ମତେ ଗୋଟେ କଣ ରୋଲ ଦଉନା ରାନୀ କି ରୋଲ କର ତମେ ରୋଲ କରିବ ଆମର ଦୁଃଖ ରୋଲ କରିବି କି ନା ଖାଲି କାଢିବି ଶୋଧିବ ଖାଲି ଶୋଧିବ କାଢିବ अरे एकोर बालेश्वर एकोर चटराडी वाओ बढ़िया मिल रे ମୁଁ ଭାଇ ଗାଈ ଦେଖିଆ ए मच्छी गाई कर बेको को देखते सेमती पळेबे हां एई पटे छेड़ा ही ना लक्ष्मी मंडप ତ କହିଲେ ତୁ ପଳେଇ ଆସିବୁ ଆଗକୁ ସେଇଠି नहीं जी जी एमती कथा ମୋ ମା ବାପା ପୁରା ରାଗି ଯାଇଥିଲା କାହିଁ ଆସିବେନି ବିଷ୍ଟୁ ଆସିଲେ ପୁରା ସେଇଥିପାଇଁ କହିଲେ ଗୋଟେ ଆସୁନାହାନ୍ତି ଜଲ୍ଦି ଆସୁନାହାନ୍ତି ଖାଲି ଲେଟ୍ କରୁଛନ୍ତି ସମସ୍ତେ ଜଲ୍ଦି ଆସୁନା ଟିକେ ଝିଅ ମାନେ ଏତେ ଛୋଟ ଛୋଟ ପିଲା କେମିତି ରୋଲ କରୁଛନ୍ତି ଥଣ୍ଡା ଆଉ ଚାର ସବୁ କିଛି ହଁ କାହା ସେ ଉଠେଇ ଏଠି ଗୋଟେ ପାନ ଉଠେଇଥିଲା ଏଠି ଗୋଟେ ଥିଲା ଆମ ଗାଁ ସାରା ଲୋକ ତାଙ୍କୁ ପୁରା ୱେଟ୍ କରିଛନ୍ତି ମୁଁ ରାମକୁ ଏବେ ନେଇକି ଯାଇଥିଲି ସମସ୍ତଙ୍କ ଡିମାଣ୍ଡ ଅଛି ରୁହିକୁ ଆଣ ଚିକିକୁ ଆଣ ଚିକିକୁ ଆମେ ସମସ୍ତେ ଗେଲ କରିବୁ ଆଉ ରୁହିକୁ ପିଟିବୁ ଏମିତି ଲୋକମାନେ ଦେଖନ୍ତୁ କେତେ ସାରା ଲୋକ ସବୁ ଠିଆ ହେଇଛନ୍ତି ଗାଁ ଦିନ ଯାତ୍ରା ହେଉଛି ଯାତ୍ରା ଇଏ ବି ସବୁ ଖୋଡ଼ି ନମସ୍କାର ମୁଁ ଏତେ ମିଳୁନି ଅଣ୍ଡା ଲଗେଇ ଦ୍ରୌପଦୀ ମୁର୍ମୁ
ରାଷ୍ଟ୍ରପତି ରାଷ୍ଟ୍ରପତି ବଡ଼ ନା ପ୍ରଧାନମନ୍ତ୍ରୀ ବଡ଼? ରାଷ୍ଟ୍ରପତି ବଡ଼ ନା ପ୍ରଧାନମନ୍ତ୍ରୀ ଆଡ଼ିକି ଆନୁ ଛିଡ଼ା ହେଇକି ଫୋନ୍ କରିକା ସିରିयल ଦବ ଦେଶ ବିଦେଶ କିଏ ବୁଲି ଚିକି ସେପଟେ ବି ଠିଆଇଛନ୍ତି ଟିକେ ସମସ୍ତେ ଦେଖା କରିଦିଅ ଆଉ ରାଷ୍ଟ୍ରପତି କିଏ ବଡ଼ ହେଲା ପୂଜାକୁ ଆଣିକି ଆସ କିଏ ହେଲା ଏବେ କଣ ସିଏ ତ ଖାଲି ପିନ୍ଧି ରହୁଛି ତା କାମ ରାଷ୍ଟ୍ରପତିର କାମ କ'ଣ ହେଲା ଆରେ ସିଏ ତ ବଡ଼ ସେ ଯୋଉଠି ଭଲ କରୁଛି ଭଲ ନ କଲେ କିନ୍ତୁ ପଇସା ରାଷ୍ଟ୍ରପତି ଶାସନ ଆମର ଚାଲିଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଶାସନ ପ୍ରଧାନମନ୍ତ୍ରୀ ଆମେରିକାର ରାଷ୍ଟ୍ରପତି ଆଉ ସବୁଠି ରାଷ୍ଟ୍ରପତି ଆମର ଦେଖିଲେ ପ୍ରଧାନମନ୍ତ୍ରୀ ଗାନ୍ଧୀ କରିବା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଶାସନ କରିଦେବେ କଣ କହୁଛି ଦେଖ କହି ଲାଗେ ଚିକି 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 କହିଲା ଚିକି ଅନିଲ ଇଏ କିଏ କହିଲୁ ଇଏ ମୋ ସାଙ୍ଗର ସିଆ ନାହିଁ ସିଆ ସିଆ ବାବା ଆଉ ରାମ ଦେଖିଲୁ ରାମ ବାବା କେଲା ହলো 6 টাকা নিয়ে কেলা হলো বড় খান গাছ খেলবে ভালো सागर का नाम अरे राम को निकला गोड़ तोड़ मार दो राम असला राम तमरे फोटो फैन राम देखला राम से राम असला ये देखो जी देख राम देख हे देख राम को राम को ହେଇଟି ମୋ ବେକ ଖଣ୍ଡି ଡାକିଲା ରାମ लिपस्टिक देखो राम देखे राम चिक्की सीधा मूड अच्छी है कौन मोटू बाय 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 माँ बाय अब भी किसी खाइले अब्बा जल्दी पळे आसीबा हमर शूट हबो 3 दिन पड़ जीबी तोर का खुशी ना माँ बाय बाय खाई पाइलिनी मो पेट रे जागा नथिला ଖାଇଲା ଗଲା ସେମିତି ଆଉ ଛାଡ଼ ଖାଇ ଯାଉଥିଲ माँ राखी बाय बाय चिकी ओय